ଅଚଳ ମାନବାଧିକାର କମିଶନ, ଲୋକପାଳ ମଧ୍ୟ ଅଚଳ, କମିଶନ ଅଚଳକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି। ମୁଁ ସସ୍ମିତା। ଲୋକପାଳ ଭଳି ଓଡ଼ିଶା ରାଜ୍ୟ ମାନବିକ ଅଧିକାର କମିଶନ ଏବେ ଅଚଳ ହୋଇପଡ଼ିଛି। ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା କେବେ ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ସେ ସଂକ୍ରାନ୍ତରେ ବି କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳୁନାହିଁ। ଜଷ୍ଟିସ୍ ପି କେ ପାତ୍ରଙ୍କ ବିୟୋଗ ପରେ 2013 ଜାନୁଆରୀ 23 ତାରିଖରେ ଓଡ଼ିଶାର ଲୋକପାଳ କେହି ନାହାନ୍ତି। ପୁରୁଣା ଆଇନକୁ ବଦଳାଇ ରାଜ୍ୟ ସରକାର ପ୍ରଣୟନ କରିଥିବା ଓଡ଼ିଶା ଲୋକାୟୁକ୍ତ ଆଇନ 2014 ପ୍ରାୟ 3 ବର୍ଷ ତଳୁ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରି ଆଇନରେ ପରିଣତ ହୋଇଛି। ଏବେ ସୁପ୍ରିମକୋର୍ଟ ଓଡ଼ିଶା ସମେତ ସମଗ୍ର ଦେଶରେ ଲୋକପାଳ ଓ ଲୋକାୟୁକ୍ତ ସଂସ୍ଥାଗୁଡ଼ିକୁ ସକ୍ରିୟ କରିବା ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ନୂଆ ଆଇନର ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାର ଲୋକପାଳ ପରିବର୍ତ୍ତେ ବହୁ ସଦସ୍ୟ ବିଶିଷ୍ଟ ଲୋକାୟୁକ୍ତ ଗଠନ କରାଯିବା କଥା। ଏଥିରେ ସୁପ୍ରିମକୋର୍ଟ ଓ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ସମେତ ବିଭିନ୍ନ ବର୍ଗର ଅନୁଭବୀ ବ୍ୟକ୍ତିଙ୍କୁ ସ୍ଥାନ ଦେବା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ଆଇନ ପ୍ରଣୀତ ହେବାର ଦୀର୍ଘ ବର୍ଷ ପରେ ବି ଲୋକାୟୁକ୍ତ ଗଠନ କରାଯାଇପାରିନଥିବା ବେଳେ ବିନା କାମରେ ଲୋକପାଳ ଦପ୍ତର ପାଇଁ ସରକାରୀ ରାଜକୋଷରୁ 3 କୋଟିରୁ ଅଧିକ ଟଙ୍କା ବରବାଦ ହୋଇସାରିଲାଣି। ରାଜ୍ୟ ମାନବିକ ଅଧିକାର କମିଶନର କାର୍ଯ୍ୟକାରୀ ଅଧ୍ୟକ୍ଷ ଥିବା ଅବସରପ୍ରାପ୍ତ ବିଚାରପତି ବୀରକିଶୋର ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତାଙ୍କ ସ୍ଥାନରେ ଆଉ କାହାକୁ ନିଯୁକ୍ତି ଦିଆଯାଇନଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ଏବେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଓଡ଼ିଶା ରାଜ୍ୟ ମାନବିକ ଅଧିକାର କମିଶନ ଲାଗି ଗୋଟିଏ ମଞ୍ଜୁରୀପ୍ରାପ୍ତ ଅଧ୍ୟକ୍ଷ ଓ 2ଟି ମଞ୍ଜୁରୀପ୍ରାପ୍ତ ସଦସ୍ୟ ପଦବୀ ରହିଛି। ସଦସ୍ୟମାନଙ୍କ ମଧ୍ୟରୁ ବିଚାର ବିଭାଗୀୟ ଓ ସାମାଜିକ କର୍ମୀ ରହିବା କଥା, କିନ୍ତୁ ଏଯାବତ୍ ଏହି ସଂସ୍ଥାରେ କୌଣସି ସାମାଜିକ କର୍ମୀଙ୍କୁ ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇନାହିଁ। ଅବସରପ୍ରାପ୍ତ ପ୍ରଧାନ ବିଚାରପତି ରାଧାକୃଷ୍ଣ ପାତ୍ର ଓଡ଼ିଶା ମାନବିକ ଅଧିକାର କମିଶନର ଅଧ୍ୟକ୍ଷ ଥିଲେ। ତାଙ୍କ କାର୍ଯ୍ୟକାଳ ପୂରିଯିବା ପରେ 2012 ଡିସେମ୍ବର 24 ତାରିଖରେ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଅବସରପ୍ରାପ୍ତ IAS RN ବହିଦାର 2016 ପର୍ଯ୍ୟନ୍ତ ମାନବିକ ଅଧିକାର କମିଶନର କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ। ତାଙ୍କ ପରେ ଜଷ୍ଟିସ୍ ବୀରକିଶୋର ମିଶ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲେ। ଏହି କମିଶନର ଅନ୍ୟତମ ସଦସ୍ୟ ଭାବେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିକେ ପଟ୍ଟନାୟକଙ୍କୁ ସରକାର ନିଯୁକ୍ତି ଦେଇଥିଲେ, କିନ୍ତୁ ସେ ଇସ୍ତଫା ଦେଇ ଚାଲିଯିବା ପରେ ଆଉ କେହି ସଦସ୍ୟ ନାହାନ୍ତି। ଗତବର୍ଷ ମାର୍ଚ୍ଚ 14 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାରେ କୁହାଯାଇଥିଲା ଯେ ରାଜ୍ୟ ମାନବିକ ଅଧିକାର କମିଶନର ଖାଲି ପଡ଼ିଥିବା ଅଧ୍ୟକ୍ଷ ଓ ସଦସ୍ୟ ପଦବୀଗୁଡ଼ିକ ପୂରଣ କରିବା ପ୍ରସ୍ତାବ ସରକାରଙ୍କ ସକ୍ରିୟ ବିଚାରାଧୀନ ରହିଛି, କିନ୍ତୁ ଇତିମଧ୍ୟରେ ପ୍ରାୟ 70 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଏଠାରେ ଅଧ୍ୟକ୍ଷ କିମ୍ବା ସଦସ୍ୟ ଭାବେ କାହାକୁ ନିଯୁକ୍ତି ଦିଆଯାଇନଥିବାରୁ ରାଜ୍ୟ ମାନବିକ ଅଧିକାର କମିଶନର ଏବେ ସମ୍ପୂର୍ଣ୍ଣ ଅଚଳ। କିନ୍ତୁ ଏହି ଦପ୍ତର ପରିଚାଳନା ପାଇଁ ରାଜକୋଷରୁ 20 କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ମାନବିକ ଅଧିକାର ଲଙ୍ଘନ ପ୍ରସଙ୍ଗରେ ଏଣିକି ଓଡ଼ିଆ ଲୋକଙ୍କୁ କେନ୍ଦ୍ର ମାନବିକ ଅଧିକାର କମିଶନର ଦ୍ୱାରସ୍ଥ ହେବାକୁ ପଡ଼ିବ। ତେବେ ଦେଖିବାର କଥା, ସରକାର ମାନବିକ ଅଧିକାର ପ୍ରତି କେବେ ସଚେତନ ହେଉଛନ୍ତି? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ TV.com। ନମସ୍କାର।